ଭାଇ ର୍ୟାପ୍ ଟା କଣ ଲାଗୁଛି ହଁ ସୋ ହାଲୋ ଭାଇ ମାନେ ଆଜି ହଉଛି ଡେ 55 ମୋ ମିନି ବ୍ଲଗ ର ଆଜି ସକାଳୁ ଆମେ ବାହାରିକି ପଳେଇ ଆସିଥିଲୁ ଆମ ସବକୁ ଆସି ସ୍କୁଟିର ଯେତିକି ସବୁ ବ୍ଲାକ୍ ପାର୍ଟ ଥିଲା ତାକୁ ବାହାରେ ଗୋଟେ ସାଇଡ୍ ରେ ସାଇଜ କରି ରଖି ସାରିବା ପରେ ମୁଁ ପଳେଇ ଆସିଥିଲି ପାଣି ନବା ପାଇଁ ପାଣି ଆଣି ଭିତରେ ବାପାଙ୍କୁ ଦେଇଥିଲି କଣ ପାଇଁ ନା ସେ ଯେତିକି ସବୁ ସ୍କୁଟିର ପାର୍ଟ ଗାରୁ କାଲି କଲର ରିମୁଭ୍ କରାଯାଇଥିଲା ତାର କିଛି ଘଷା ଘଷି କାମ ଥିଲା ତ ବାପା ତା ଲାଗିଥିଲେ ତାକୁ କରିବା ପାଇଁ ଆଉ ମୁଁ ବାହାରିକି ପଳେଇ ଆସିଥିଲି ଦିଦିଙ୍କୁ ତାଙ୍କ କଲେଜ ଛାଡିବା ପାଇଁ ଦିଦିଙ୍କୁ କଲେଜ ଛାଡି ପଳେଇ ଆସିଥିଲି ମୁଁ ମାଉସୀ ମାଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ମାଉସୀ ମାଙ୍କ ଦର୍ଶନ କରିବା ସହ ଜଗନ୍ନାଥଙ୍କ ଦର୍ଶନ କରିଦେଇ ମୁଁ ପଳେଇ ଆସିଥିଲି ଆମ ସବକୁ ଆସି ଦେଖିଲା ସାହିଲ ଭାଇ ତ ପଳେଇ ଆସିଥିଲେ ଆଉ ଜଣେ ଭାଇ ମଧ୍ୟ ତାଙ୍କ ଧଳା ଗୁଡା ମାନେ ଭାଇ ଏକ୍ସପଲ୍ସ 204 ବି କୁ ଧରିକି ପଳେଇ ଆସିଥିଲେ ଆମ ସବକୁ କିଛି କାମ ବାଡିଥିଲା ତ ଜଲ୍ଦି ଜଲ୍ଦି ଆମ ସାହିଲ ଭାଇଙ୍କ ଗାଡିରେ ହାଲକା ଫୁଲକା ଫୋର୍ସ କାର୍ବନ ର୍ୟାପ ପକେଇ ସାରିବା ପରେ ମୁଁ ଉପର ସବକୁ ଆସି ଦେଖିଲା ବେଳକୁ ସୁଜଲ ଭାଇ ମଧ୍ୟ ଆସିକି ପହଞ୍ଚିଥିଲା ଆମ ସବରେ ତାଙ୍କର ବି କିଛି କାମ ଥିଲା ତ ମୁଁ ଆମ ଏକ୍ସପଲ୍ସ ଭାଇଙ୍କର କିଛି ଦିଟା ଷ୍ଟିକର କଟିଂ କରି ଲଗେଇ ସାରିବା ପରେ ତାଙ୍କ ମିଟର ଉପରେ ମଧ୍ୟ ଗୋଟେ ରେଡ କଲର ଫିଲ୍ମ ଆପ୍ଲାଏ କରିଦେଇଥିଲି ଆଉ ତାଙ୍କ କାମ ବି କମ୍ପ୍ଲିଟ କରିଦେଇଥିଲୁ ତ ସେ ମଧ୍ୟ ବାହାରି ଯାଇଥିଲେ ଆଉ ମୁଁ ଲାଗି ଯାଇଥିଲି ସୁଜଲ ଭାଇଙ୍କ ଗାଡିରେ କିଛି ଗ୍ରାପ କରିବା ପାଇଁ ଫାଷ୍ଟ ଅଫ ଅଲ୍ ଭାଇ ମାନେ ତାଙ୍କ ହେଡଲାଇଟ ସବୁକୁ ସ୍ମୋକ କରି ସାରିବା ପରେ କିଛି ଦିଟା ପାର୍ଟ ରେ ଫୋର୍ସ କାର୍ବନ ର୍ୟାପ ମଧ୍ୟ ହେଇଥିଲା ଆଉ ଭାଇ ନାଡଗରେ ସାଙ୍ଗରେ ବ୍ଲାକ ଫୋର୍ସ କାର୍ବନ ର୍ୟାପ ଟା କେମିତି ଲାଗୁଛି ନିହାତି କମେଣ୍ଟ ଜଣେଇବେ ତାଙ୍କ କାମ କମ୍ପ୍ଲିଟ କରିଦେଇ ସାରିବା ପରେ ସେ ବାହାରି ଯାଇଥିଲା ଆଉ ସେତିକି ଭିତରେ ଯେହେତୁ ଆମର କିଛି ଦିଟା ଅର୍ଜେଣ୍ଟ କାମ ପଡିଯାଇଥିଲା ଆମେ ସବକୁ କ୍ଲୋଜ କରି ବାହାରିକି ଡିଡି କଲେଜ ପାର ହୋଇ ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା ଆମ କେଉଁଝର ରେଲୱେ ଷ୍ଟେସନରେ ଏଠି ଆସି ଦେଖିଲା ବେଳକୁ ଭାଇ ଜଣେ ସ୍କେଟ ପ୍ରାକ୍ଟିସ ମଧ୍ୟ କରୁଥିଲେ ଆଉ ଆମର ଯେହେତୁ ସେଠି କାମ ମଧ୍ୟ ସରିଯାଇଥିଲା ଆମେ ରେଲୱେରୁ ବାହାରି ପଳେଇ ଆସିଥିଲୁ ଘରକୁ ତ ଭାଇ ମାନେ ଆଜିକାର ବ୍ଲଗ ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ ଜୟ ଜଗନ୍ନାଥ।